ମୋ ନାଁ ହେଉଛି ଗୌରଚନ୍ଦ୍ର ରଥ। ମୁଁ ବ୍ରାହ୍ମଣ ବଟଲି ବ୍ଲକ ବ୍ରାହ୍ମଣ ସଭାର ସଭାପତି। ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଏଇ ମହାନ ତୀର୍ଥକ୍ଷେତ୍ରରେ ଆମର ବହୁ ଯାଗଯଜ୍ଞ ଏଇ ଜାଗାରେ ହୋଇଯାଇଛି ପୂର୍ବରୁ, ଯେନ୍ ଜାଗାରେ କି ଭଗବାନ ସ୍ୱୟଂ ଲୀଳା କରିଛନ୍ ଆଜି କଲିଯୁଗରେ। ଆଉ ସେଇ ପୀଠରେ ଆମର ଅଦ୍ୟାବଧି ଆମର ଏଇ ଗୀତାଯଜ୍ଞ ମାର୍ଗଶୀର ତ୍ରୟୋଦଶୀ ଦିନ ଶୁକ୍ଳ ତ୍ରୟୋଦଶୀ ଦିନ ଆମର ଏଇ ଗୀତାଯଜ୍ଞ ଅଷ୍ଟୋତ୍ତର ଶତବ୍ରାହ୍ମଣ ମାନଙ୍କର ପଠନରେ ପାରାୟଣରେ ଆଉ ହବନ କରାଯାଏ। ଏବଂ ଏଇ ମହାନ ଗୀତାଯଜ୍ଞ ଆମର ଏଇଠି ଦୀର୍ଘ ବହୁତ ଦିନ ହେଲା ପରମ୍ପରାକ୍ରମେ ଅନୁଷ୍ଠିତ ହୋଇଆସୁଛି। ଆଜି ଆମର ସକାଳୁ ଆମର ଭଗବାନଙ୍କର ପୂଜା ଅର୍ଚ୍ଚନା କଲାପରେ ଅଷ୍ଟୋତ୍ତର ଶତବ୍ରାହ୍ମଣଙ୍କ ପାଦ ଧୌତ ପରେ ଆମର ପୁରୀ ଆମର ବ୍ରାହ୍ମଣମାନଙ୍କୁ ବରଣ କରାଯିବ ଯଜ୍ଞମଣ୍ଡପରେ। ଏବଂ ଯଜ୍ଞମଣ୍ଡପରେ ବରଣ କଲାପରେ ଆମର ପାରାୟଣ ଆରମ୍ଭ ହୋଇ ହବନ ମଧ୍ୟ ଆରମ୍ଭ ହେବ। ଆଉ ସନ୍ଧ୍ୟାରେ ଆମର ପୂର୍ଣ୍ଣାହୁତି ହୋଇକରି ଆମର ଏଇଠି ଆମର ସମସ୍ତଙ୍କୁ ଅନ୍ନପ୍ରସାଦର ସେବନର ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ପରମ୍ପରାକ୍ରମେ ଏଇଠାନେ ହେଉଛେ। ଆଉ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ବଲାଙ୍ଗୀର ସେ ଆସିକରି 5 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ସେ ଭଜନ କରିବେ, ଭଜନ ପାରାୟଣ କରିବେ। ଦଦିୱାନ ମନ୍ଦିର ପ୍ରତିଷ୍ଠା ହେବା ଠାରୁ ପରମ୍ପରାକ୍ରମେ ଏହା ଚଲି ଆସୁଅଛି, କିନ୍ତୁ ଆଜି ତାହା ଅଷ୍ଟୋତ୍ତର ଶତ ବ୍ରାହ୍ମଣରୁ ଉର୍ଦ୍ଧ୍ୱକୁ ଯେ ମଧ୍ୟ ଯାଇଛି। ପ୍ରାୟତଃ ସୁନ୍ଦରଗଡ଼, ଝାରସୁଗୁଡ଼ା, ରେଙ୍ଗାଲି, ବରପାଲି ଅଞ୍ଚଳରୁ ସମସ୍ତ ପଣ୍ଡିତମାନେ ଆସି ଏଠାରେ ଖୁସିରେ ନିଜେ ବରଣ ହୋଇ ଭଗବତ ଗୀତା ପାଠ କରନ୍ତି। ମୋ ନାଁ ଟିକେଶ୍ୱର ମହାପାତ୍ର, ଭଟଲି ନିକଟ ନୂଆପାଲି। ତା ଯଜ୍ଞ ତ ବହୁ ଦିନରୁ ଆରମ୍ଭ ହେଉଛି, ଯେଉଁଟାକି ଆମର ମନ୍ଦିର ପ୍ରତିଷ୍ଠା ପରେ ଏଇଟା କ୍ରମାନୁସାରେ ହେତେ ପ୍ରତିବର୍ଷ ଗୀତା ଯଜ୍ଞ ହେଉଛି। କେବଳ 2 ବର୍ଷ ବନ୍ଦ ହୋଇଥିଲା, ଯେଉଁଟାକି କରୋନା କଟକଣାର ଲାଗି ସେଇଟା ବନ୍ଦ ହୋଇଥିଲା। 2 ବର୍ଷ କାଣା ସବୁ ପୂଜାବିଧି ଆୟୋଜନ କରାଗଲେ ଆଜି କାଣା ଚାଲିଛି? ହଁ, କାଲି କଳସ ଯାତ୍ରା ହେଇଛେ। ଆଜି ଭଗବାନଙ୍କର ପୂଜା ଅଙ୍ଗ ପାର୍ଶ୍ୱ ସହିତ ସରିଛି ଏବଂ ବ୍ରାହ୍ମଣଙ୍କର ପାଦ ଧୌତ ସରିଛି। ବର୍ତ୍ତମାନ ଗୀତା ଯଜ୍ଞ ଆରମ୍ଭ ହେବ। ଭଟଲି ଦଧିବାମନ ମନ୍ଦିର ପରିସରରେ ଗୀତା ମହାଯଜ୍ଞ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମନ୍ଦିର ପରିସରରେ ପରମ୍ପରାକ୍ରମେ ଗୀତା ମହାଯଜ୍ଞ ହୋଇ ଆସୁଛି। ଆଜି ସକାଳ 10ଟାରେ ଗୀତା ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହି ଅବସରରେ ଅଷ୍ଟୋତ୍ତର ଶତ ପଣ୍ଡିତ ବ୍ରାହ୍ମଣମାନଙ୍କର ପାଦ ଧୌତ କରାଯାଇଥିଲା। ପ୍ରାରମ୍ଭରେ ମହାପ୍ରଭୁଙ୍କୁ ପୂଜା ମଙ୍ଗଳ ଆଳତୀ କଲାପରେ ଯଜ୍ଞ ମଣ୍ଡପରେ ଉପସ୍ଥିତ ଥିବା ସମସ୍ତ ପଣ୍ଡିତ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥିଲା। ଏହାପରେ ଗୀତା ପାରାୟଣ ହବନ କରାଯାଇଥିଲା। ଯଜ୍ଞ ମଣ୍ଡପରେ ଗୀତା ହୋମ ଶେଷ ହେବା ପରେ ପୂର୍ଣ୍ଣାହୁତି, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ କଲାପରେ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଥିବା ଭକ୍ତମାନେ ପରିଶେଷରେ ପ୍ରସାଦ ସେବନ କରିଥିଲେ। ଏହି ଗୀତା ମହାଯଜ୍ଞରେ ପଣ୍ଡିତ ଜୟଦେବ ପଣ୍ଡା ପୂଜା ଅର୍ଚ୍ଚନା କରିଥିବା ବେଳେ ପଣ୍ଡିତ ଗୌରଚନ୍ଦ୍ର ରଥ ଓ ରୋହିତ ରଥ ସହଯୋଗ କରିଥିଲେ। ଗୀତା ପାରାୟଣର ମୁଖ୍ୟ ଜୟଦେବ ପଣ୍ଡା, ନେହେରୁଲାଲ ଶତପଥୀ, ହରିଶ୍ଚନ୍ଦ୍ର ହୋତା ପାରାୟଣ କରିଥିଲେ। କର୍ତ୍ତା ଭାବରେ ବଳରାମ ସାହୁ ଓ ତାଙ୍କ ସହଧର୍ମିଣୀ ତପସ୍ୱିନୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଗୀତା ଯଜ୍ଞରେ ପଣ୍ଡିତ ହିମାଂଶୁ ଶେଖର ରଥ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଦେବତା, ଯୋଗୀନ୍ଦ୍ର ମିଶ୍ର, ଟିକେଶ୍ୱର ମହାପାତ୍ର, ସୁରଜ ଷଡ଼ଙ୍ଗୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଡୁଙ୍ଗ୍ରିପାଲି ଗୋଧାପାଲିରୁ ସ୍ୱପ୍ନାରାଣୀ ଯୋଶୀ ଭଜନ ପରିବେଷଣ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ପୀଠ ହେଉଛି ଯାଗ ଯଜ୍ଞର କେନ୍ଦ୍ରସ୍ଥଳ। ଯେନ୍
Thank you.